is Reporters Today, Odisha's fastest growing web news channel. ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ସମୀକ୍ଷା କରିବା ପାଇଁ 5T ର ଏକ ତିନି ଜଣିଆ ପ୍ରତିନିଧି ଦଳ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଦଳ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ଯୋଗାଇ ଦିଆଯାଉଥିବା ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଚିକିତ୍ସାଳୟର ସମସ୍ତ ୱାର୍ଡ ପରିଦର୍ଶନ କରି ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ତଦାରଖ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଧୀରେନ୍ଦ୍ରନାଥ କୁଟେଙ୍କ ସମେତ ତିନି ଜଣିଆ ଅଧିକାରୀ ଏହି ଦଳରେ ସାମିଲ ହୋଇଥିଲେ। ଡାକ୍ତର ଅଭାବ ସମସ୍ୟାକୁ ନେଇ କିଛି ରୋଗୀଙ୍କ ସମ୍ପର୍କୀୟ ଏହି ଦଳକୁ ଅଭିଯୋଗ କରିଥିଲେ। ଏହାପରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଯାଇ ବିଭିନ୍ନ କାର୍ଯ୍ୟ ନେଇ ଆସିଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ମୋଟରଯାନ ନିରୀକ୍ଷକଙ୍କ ସହ କାର୍ଯ୍ୟ ସମ୍ପର୍କରେ ତଦାରଖ କରିଥିଲେ। ସାର୍ ଆସିଲେ ପବ୍ଲିକଙ୍କୁ ପଚାରି ବୁଝିଲେ ଯେ ଆକ୍ଚୁଆଲି ସେମାନେ ଦଲାଲ ଥ୍ରୁରେ ଆପ୍ଲାଏ କରିଛନ୍ତି କି ନିଜେ ଆପ୍ଲାଏ କରିଛନ୍ତି। ସେମାନେ ବି ତା ଉତ୍ତର ଦେଲେ ଆଉ ସାର୍ ଉପରେ ଏଲ୍ଏଲ୍ ଟେଷ୍ଟ କେମିତି ହେଉଛି, ସେ ରୁମ୍ରେ କେତେ ଜଣ ଦସ୍ତଖତ କରିଛନ୍ତି, କେତେ ଜଣ ପ୍ରତିଦିନ କରିଛନ୍ତି, ସେ ତିନିଟା ଯାକ ବି ଦେଖିଲେ। ତା'ପରେ ପରିଷ୍କାର ଅଛି ବୋଲି ଅଫିସ୍ କହିଲେ, ଆଉ ଟିକିଏ ଯେଉଁଠି ପାନ ଛେପ ପଡ଼ିଛି ସେଇଟା ପରିଷ୍କାର କରିବା ପାଇଁ ବି କହିଛନ୍ତି। ତାକୁ ବସି ନିଜେ ତ ବହୁତ ଲୋକଙ୍କୁ କିଛି ବୁଝାଉଛୁ, ପ୍ଲସ୍ କିଓସ୍କୋ ମେସିନ୍ ବସାଇବା ଦ୍ୱାରା ସେମାନେ ବି ଅନଲାଇନ୍ ସେଠି ଆପ୍ଲିକେସନ୍ କରୁଛନ୍ତି। ଲୋକ ଜନସେବା କେନ୍ଦ୍ରରେ ଇଏ କରି ଆପ୍ଲାଏ କରିକି ଆସୁଛନ୍ତି, ବାକି ଯାହା ସାହାଯ୍ୟ ଆମେ ଏଠି କରିଦେବୁ। ସିଧାସଳଖ ଲୋକମାନେ ସେବା ପାଇବେ, କିଛି ଅସୁବିଧା ନାହିଁ। ଆମେ ତାଙ୍କ ପାଇଁ ହେଲ୍ପ ଡେସ୍କର ସୁବିଧା ବି କରିଛୁ, ଆଉ କିଓସ୍କୋ ମେସିନ୍ ଲଗାଇଛୁ। ଆପଣଙ୍କର ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟିୟର ବି ଏବେ ଆପଏଣ୍ଟମେଣ୍ଟ ଏଇ 4-5 ଦିନ ଭିତରେ କରିଦେବୁ, ତା ପାଇଁ କରାହେଉଛି। ସେ ଆରାମସେ ଲୋକ ଏଠି ଆରାମରେ କରିକି ଯିବେ। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।